ପରିଡ଼ା, ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି, କଟକ। ଯେତେବେଳେ ଭାରତ ବର୍ଷରେ ଭାରତ ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଦଳ ଭାବେ ଆମ୍ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଦୁର୍ନୀତି ମୁକ୍ତ ଶାସନର ଯେତେବେଳେ ଆରମ୍ଭ କରିଥିଲା ଦିଲ୍ଲୀରେ, ସେତେବେଳେ ବହୁ ରାଜନୈତିକ ସମୀକ୍ଷକ, ସମାଲୋଚକ ମାନେ କହିଥିଲେ ଯେ ଧୂଆଁ ବାଣ ବୋଲି, ଏହା କେବେ ପ୍ରାକ୍ଟିକାଲି ପସିବୁଲ ନୁହେଁ। କିନ୍ତୁ ତାକୁ ମାନନୀୟ ଅରବିନ୍ଦ କେଜରିୱାଲ ତାକୁ ସଫଳ କରି ଦେଖେଇଥିଲେ, ଯାହାକି ସାରା ବିଶ୍ୱରେ ଆଦୃତ ହୋଇପାରିଥିଲା। ଯୋଉ ଶିକ୍ଷା କ୍ରାନ୍ତି ଆଉ ଯୋଉ ସ୍ୱାସ୍ଥ୍ୟ ଏବଂ ବ୍ୟବସ୍ଥା ପରିବର୍ତ୍ତନ ଯୋଉ କରି ରାଜନୀତି କରି ଦେଖେଇଥିଲେ, ପରବର୍ତ୍ତୀ କାଳରେ ତାହା ପଞ୍ଜାବରେ ମଧ୍ୟ ସରକାର କରି ଦେଖେଇଲେ, ଆଦୃତ ହେଲା। ତେଣୁକରି ସାରା ଭାରତ ବର୍ଷରେ ଏହା ସମ୍ଭବ। ଯଦି ସାରା ଭାରତ ବର୍ଷରେ ସମ୍ଭବ, ତାହେଲେ ଆମ ଓଡିଶାରେ କାହିଁକି ଆମେ ଏଇ ବ୍ୟବସ୍ଥା ପରିବର୍ତ୍ତନ, ବିଜୁଳି, ଶିକ୍ଷା, ପାଣିର ରାଜନୀତିକୁ ନ ଆଣିବା, ଆମ ସବୁ ଲୋକଙ୍କ ପାଖରେ କେହି ନ ପହଞ୍ଚେଇବା? ତେଣୁକରି ଆଗାମୀ ଆସନ୍ତା 10 ତାରିଖ ଦିନ ଆମର ଜିଲ୍ଲା କାର୍ଯ୍ୟକାରିଣୀ ହଉଛି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଟାଉନ ହଲ ଠାରେ, କଟକ ଟାଉନ ହଲ ଠାରେ। ସୋ ଆମେ ଚେଷ୍ଟା କରିବୁ ଏଇ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମାଧ୍ୟମରେ ଯେ ଏଇ ଯୋଉ ବାର୍ତ୍ତା, ବ୍ୟବସ୍ଥା ପରିବର୍ତ୍ତନ, ଦୁର୍ନୀତି ମୁକ୍ତ ସଚ୍ଚୋଟ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଏଇ ଯୋଉ ବେସିକ ଜିନିଷର ଯୋଉ ରାଜନୀତି କରି ଦେଖେଇଛନ୍ତି କେଜରିୱାଲ ଜୀ, ସେଇ ଜିନିଷ କିଭଳି ଭାବେ ଆମ ସାରା ଓଡିଶାରେ ଆମେ ପାଇପାରିବୁ, ତା ପାଇଁ ଆମର ଏ ପ୍ରୟାସ ରହିବ। ଏ ଆନ୍ଦୋଳନ କିପରି ଭାବରେ ଜନ ଆନ୍ଦୋଳନ ପରିଣତ ହବ, ଆସନ୍ତା 10 ତାରିଖ ଦିନ ଆମେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସାରା ଜିଲ୍ଲାର ଏକ ହେଇକି ଏକ ଡିସିସନ ନବୁ ଯେ କିଭଳି ଭାବରେ ଆମେ ପ୍ରତି କୋଣ ଅନୁକୋଣ, ସହରଠୁ ନେଇକି ୱାର୍ଡ, ପଲ୍ଲୀ, ପୁର, ପ୍ରତି ପଞ୍ଚାୟତରେ ଏ ବାର୍ତ୍ତା ପହଞ୍ଚିବ ଏବଂ ଏକ ଜନ ଆନ୍ଦୋଳନ ରୂପରେ ପରିଣତ ହୋଇ ଆମେ ଏଇ ବ୍ୟବସ୍ଥା ସାରା ରାଜ୍ୟ ସାରା, ଯେମିତି ଓଡିଶା ସାରା ଏଇ ଆଦୃତ ହୋଇପାରିବ। ତେଣୁକରି ଆପଣମାନଙ୍କ ମଧ୍ୟ ଅଭିନନ୍ଦନ ନିବେଦନ ରହିବ, ଆପଣମାନେ ଆସି ଆମର କାର୍ଯ୍ୟକାରିଣୀରେ ଯୋଗଦାନ ଦେଇ ଆମକୁ, ଧନ୍ୟବାଦ।